ମଞ୍ଜି ନାହିଁ ମୋର ଆଉ ଗୋଟେ ଖଟ ଗୋଟେ ପଲଙ୍ଗରେ ଅଛି ଦେଖିବ ଗୋଟେ ପଲଙ୍ଗ ଗୋଟେ ପଲଙ୍ଗରେ ଆମେ ଶୋଉଥିଲୁ ମା ଝିଅ ରାତି ଭର ଛୁଇଁ ବାନେ ଦିନ ଭର ଛୁଇଁ ବାନେ ଖାଇବାର ମନ ଲାଗବାନି କିଛି ନାହିଁ ମୋର ବରାନୀକୁ ଦଉଛି ବେଲେ ମୁଁ ଖାଉଛି ନହେଲେ ନାହିଁ ନ୍ୟାୟ ପାଇଁ ଲଢେଇ କରୁଥିବା ଲୋକଟିଏ ଆଜି ନ୍ୟାୟ ମାଗୁଛି ବୁଢ଼ୀ ମା ଔଷଧ ଅପେକ୍ଷାରେ। ଇଏ ହେଉଛନ୍ତି ଧୁନବି ବଞ୍ଚୋର, ଗିରଫ ମହିଳା ଆଇନଜୀବୀ ସେବତୀ ବଞ୍ଚୋରଙ୍କ ମା। ବିଧବା ମା ଓ ଝିଅ ଘରେ ଏକା ରୁହନ୍ତି। ସେବତୀଙ୍କୁ ପୋଲିସ ରାତି ଅଧିଆ ଗିରଫ କରିନେଲା। ଝିଅ କଥା ମନେ ପକାଇ ମା ର ଆଖିରୁ ଲୁହ ଶୁଖୁନି। ସେମିତି ଇଏ ହେଲେ ବରିଷ୍ଠ ଆଇନଜୀବୀ ପ୍ରଦୀପ ବହିଦାରଙ୍କ ପୁଅ ଶ୍ୟାମ ସୁଦୀପ ବହିଦାର। 13 ରାତିରେ ବାପାଙ୍କୁ ଅପରାଧୀ ବୋଲି ପୋଲିସ ଘରୁ ଉଠାଇ ନେଇଛି। ଏବେ ଜେଲରେ ମୁଲାକାତ ମଧ୍ୟ କରେଇ ଦେଉନାହାନ୍ତି। କିଛି ନାହିଁ ମାନେ ଇ ଘଟଣା ହେଲା ତାପରେ ବାପା କେନ୍ ଆଡ଼େ ବି ଘରୁ ବାହାର ଯାଇଛନ୍, ଆରାମସେ ଯାଇଛନ୍, ପ୍ରେସମିଟ ମାନେ ହେଇଛି। ବାପା ପ୍ରେସମିଟ କରେଇଛନ୍ ସକାଳୁ ପ୍ରେସମିଟ ନାହିଁ କରେଇ କରି ଗୋଟେ ରାତିରେ ଗୋଟେ କ୍ରିମିନାଲ ହିସାବରେ ଗୋଟେ ଉଠା ହେଇଛେ ତାଙ୍କୁ କାହିଁଥିର ଲାଗି ସେ କାଣା କ୍ରିମିନାଲ ଆଞ୍ଜେ ରାତିରେ ଲୁକି କରି ବସିଥିଲେ କି କେନୁ କାଣା ହେଇଥିଲା ଏଛେନ୍। ବାପାଙ୍କର ମା ଏକ୍ସପାୟର କରବାର ମାସେ ଦୁଇ ଦେଢ଼ ମାସ ହଉଛେ ଏଇଟା ଘରେ ଏଛେନ୍ ଗୋଟେ କାଁ ବାତାବରଣ ଅଛେ ଏଇଟା ଫେର ବାପାଙ୍କୁ ଏନ୍ତା କରିଦେଇଛନ୍ ଏଛେନ୍ କେମିତିକିରି ଘର ସମ୍ଭଲାମୁ ଆମେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଗତ 12 ସତ୍ୟାଗ୍ରହ ବେଳେ ହଜାର ହଜାର ଆନ୍ଦୋଳନକାରୀ କୋର୍ଟ ଭିତରେ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 30 ଆଇନଜୀବୀ, 8 କିନ୍ନର ଓ ଜଣେ ସାଧାରଣ ନାଗରିକଙ୍କୁ ଗିରଫ କରିଛି। 54 ଆଇନଜୀବୀଙ୍କୁ ବାଦ ଦେଇ ଅନ୍ୟ ସମସ୍ତଙ୍କ ଲାଇସେନ୍ସ କାର୍ଯ୍ୟକ୍ଷମ ଥିଲେ ମଧ୍ୟ କେହି କୋର୍ଟରେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଓକିଲ କାର୍ଯ୍ୟ ବନ୍ଦ ଯୋଗୁଁ କୋର୍ଟରେ ବହୁ ମାମଲା ବିଚାରାଧୀନ ରହିଛି। ତ ଓକିଲ ସବୁବେଳେ ହାଜିରା ପକାଉଥିଲା, ଆଜି ଓକିଲ ନଥିବାରୁ ଆମେ ଖବର ପାଇଲୁ, ନୂଆ ହାଜିରା ନଦେଲେ ତ ୱାରେଣ୍ଟ ବାହାରିଯିବ ନା, ତେଣୁ ହାଜିରା ପକେଇଲୁ। ଏଇ ଓକିଲ ତ ନାଇଁ ନ ଆଜ୍ଞା, ଆଉ କାଣା କର୍ମା, କୋର୍ଟରେ କାମ ଥିଲା, ବାକି ଓକିଲ କେହି ନାଇଁ ନ ବେଲେ ଡେଟ୍ ଫେଟ୍ ଯେନ୍ଟା ହେବାଟା ଖାଲି ହେଇଯାଉଛି। ଆମେ ଗଲୁ ଆଇଲୁ ଦେଖିଲୁ କେହି ନାଇଁ ନ, ପଲାମୁ ଫେର ଆଉ କାଁ କର୍ମୁ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଛି ବିଜେଡି। ରାଜ୍ୟ ସରକାର ବିସ୍ତୃତ ରିପୋର୍ଟ ନ ଦେଇ ଓଲଟା କେନ୍ଦ୍ରକୁ ଦୋଷ ଦେଇ ଚାଲିଛନ୍ତି। ସେପଟେ ଗତ 12 ସରକାର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଯେଉଁ ବିଶ୍ୱାସଘାତ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ସଙ୍ଗରେ, ତାହାର ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆମର ଆନ୍ଦୋଳନ ବନ୍ଦ ହେଇନାହିଁ, ପ୍ରତ୍ୟାହାର ହେଇନାହିଁ, ଆମେ ଆନ୍ଦୋଳନକୁ ଏବେ ସସ୍ପେଣ୍ଡ କରିଛୁ। କିନ୍ତୁ ଆଗାମୀ ଦିନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ ସୁପ୍ରିମକୋର୍ଟର କୌଣସି ନୈତିକ ଅଧିକାର ନାହିଁ ଯେ କେଉଁଟାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବ ତାର ନିଷ୍ପତ୍ତି ନେବା ପାଇଁ, ଯେହେତୁ ଏହା ରାଜ୍ୟ ସରକାରଙ୍କ ପରିସରଭୁକ୍ତ। ରାଜ୍ୟ ସରକାର କହିସାରିଛନ୍ତି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ରେକମେଣ୍ଡ କରିଛନ୍ତି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଏହା ପ୍ରତିଷ୍ଠା ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ଗିରଫ ଓକିଲଙ୍କ ଜାମିନ ପାଇଁ 2 କୁଚିଣ୍ଡା ଓକିଲମାନେ ଆବେଦନ କରିଥିଲେ ମଧ୍ୟ ଜିଲ୍ଲା ଦୌରା ଜଜ୍ ଖାରଜ କରିଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।